ମୁଁ ପବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ତାର ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି। ଘରେ ପଶିମାର ଈଶ୍ୱର କାହାର, ସତ୍ୟବାଦୀ ଥରହର, ଓମଙ୍କ ଦାବି ଇସ୍ତଫା ଦିଅନ୍ତୁ ବିଧାୟକ। ପଡ଼େଇଲେ ୱାର୍ଡ ମେମ୍ବରଟେ ଆସିକି ଆପଣଙ୍କୁ ନ୍ୟାୟ ମାଗିଲା, ଆପଣଙ୍କ ଗୋଡ ତଳେ ପଡିଲା, ସୁଶାନ୍ତ ବେହେରାଙ୍କ ଉପରେ ନ୍ୟାୟ ଦେଇପାରିଲେ, ଏଠି ଚାରିଟା ଲୋକ ହଣା ହେଇକି ପଡିଛନ୍ତି ହସ୍ପିଟାଲରେ, ଆପଣ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କ ନାଁରେ ପୁଣି କାଉଣ୍ଟର ଏଫଆଇଆର କରୁଛନ୍ତି। ରାଜ୍ୟରେ ନବୀନ ସରକାର ସ୍ୱଚ୍ଛତା ଓ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଆସିଛନ୍ତି, ହେଲେ ଶାସକ ଦଳର ବିଧାୟକ ନବୀନଙ୍କ ବିଧି ବିଧାନ ଭଙ୍ଗି ନୂଆ ଅଭିଧାନ ତିଆରି କରିଛନ୍ତି। ଜନତାଙ୍କ ସେବାରେ ସଂକଳ୍ପ ନେଇଥିବା ଜନପ୍ରତିନିଧି ବିକାଶ ଓ ବିଶ୍ୱାସ ବଦଳେ ଦାଦାଗିରିକୁ ଆପଣାଇଛନ୍ତି। ସତ୍ୟବାଦୀର ପଞ୍ଚସଖା ଓ ବନବିଦ୍ୟାଳୟ କହିଲେ ମୁଣ୍ଡ ଆପେ ଆପେ ନଇଯାଏ। ଯେଉଁ ମାଟିରେ ଉତ୍କଳମଣିଙ୍କ ଜୀବନ ଯଜ୍ଞର ଏନ୍ତୁଡ଼ିଶାଳ, ସେଠି ନିର୍ବାଚିତ ପ୍ରତିନିଧିଙ୍କ ଲୋକସେବା ତରିକାର ସ୍ୱର ଶୁଣିଲେ ଚମକି ପଡ଼ିବେ। ମୁଁ ଯେ ପବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ତାର ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି। ରାଜନୀତି ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ଉଦ୍ଦିଷ୍ଟ ନା ଦୁର୍ବଳ କରିବା ପାଇଁ ପ୍ରୟାସ, ଏହାକୁ ନେଇ ଉଠିଛି ପ୍ରଶ୍ନ। ସତ୍ୟବାଦୀର ଗୋପବନ୍ଧୁ ବନ୍ୟା ସମୟରେ ଘର ଘର ବୁଲି ଚୂଡ଼ା ଚାଉଳ ବାଣ୍ଟୁଥିଲେ, କିନ୍ତୁ ଏବେ ଜନନେତା ଘରୁ ଭିଡ଼ି ଆଣି ମାର ଯାହା ହେଲେ ମୁଁ ବୁଝିବି ବୋଲି ଆହ୍ୱାନ ଦେଉଥିବା ଭିଡ଼ିଓ ଭାଇରାଲ ହୋଇଛି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଅବଦମିତ କରିବା ପାଇଁ ସତ୍ୟବାଦୀରେ ଅସତ୍ୟ ପଥ ଧରିଛନ୍ତି ଶାସକ ଦଳର ନେତା। ଅନ୍ୟ ଦଳର ରାଜନୈତିକ ସମର୍ଥକମାନଙ୍କ ଉପରେ ଆକ୍ରୋଶ ରଖି ଦାଉ ସାଧିବା ପାଇଁ ବିଧାୟକ ଦାଦାଗିରିର ବାଟ ଆପଣାଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଜନପ୍ରତିନିଧି ହୋଇଯିବା, ତାଙ୍କର ଭାଷା, ତାଙ୍କର ଚଳଣୀ, ତାଙ୍କର ଆଚରଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଏ। ଯେ ଜନପ୍ରତିନିଧିମାନଙ୍କର ଭାଷା ଏଇଭଳି ଭାବରେ ଅତି ନିମ୍ନ ରୁଚିର ଏବଂ ଆପତ୍ତିଜନକ, ଅଶ୍ଳୀଳ, ଏବଂ ତାହା ମଧ୍ୟ ଯଦି କୌଣସି ବ୍ୟକ୍ତି ଗୋଟେ ଜଣେ ସାମ୍ବାଦିକ ଗଣମାଧ୍ୟମର ବା ସାମ୍ବାଦିକ ବା ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଏ ପ୍ରଶ୍ନ ପଚାରିବାର ଅଧିକାର ତାର ଅଛି, ତାହା ଯଦି ସାବ୍ୟସ୍ତ କରିବା ପରେ ଯଦି ସିଏ ଆକ୍ରମଣର ଶିକାର ହୁଏ, ତାହେଲେ ଏ ଗଣତନ୍ତ୍ରର ଗଳା କାଟିବା ସଙ୍ଗେ ସମାନ। ଯେ ଭାଷା ସଂଯମତା ରକ୍ଷା କର ଏବଂ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା କ'ଣ ତାହା ମଧ୍ୟ ଜ୍ଞାତ ହେଉ, ଏବଂ ସାମ୍ବାଦିକମାନଙ୍କୁ ସମ୍ମାନ ଦେବାର ଅନ୍ତତଃ ଯେଉଁ ସର୍ବନିମ୍ନ ଶିକ୍ଷା, ସେ ଶିକ୍ଷା ଗ୍ରହଣ କରନ୍ତୁ। ଗତ ନିର୍ବାଚନରେ ସତ୍ୟବାଦୀ ବିଧାନସଭାରୁ ନିର୍ବାଚନ ଲଢ଼ିଥିବା ବିଜେପି ଦଳର ପ୍ରାର୍ଥୀ ଓମ୍ ମିଶ୍ର ଏ ସମ୍ପର୍କରେ କହିଛନ୍ତି, ଅଡିଓରେ ଭାଇରାଲ ହୋଇଥିବା ସ୍ୱର ସମ୍ପର୍କରେ ବାହୁବଳୀ ବିଧାୟକ ସ୍ପଷ୍ଟ କରନ୍ତୁ, ଯଦି ଧରାପଡ଼ିବେ ନିଜ ପଦରୁ ସତ୍ୟବାଦୀ ବିଧାୟକ ଇସ୍ତଫା ଦେବାକୁ ଓମ୍ ଆହ୍ୱାନ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ବାହୁବଳୀ ବିଧାୟକ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ତାଙ୍କର ଶୁକଳ ପଞ୍ଚାୟତର ସମିତି ସଭ୍ୟ ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଏ କଥାକୁ କଡ଼ା ନିନ୍ଦା କରୁଛୁ। ସାଧାରଣ ଜନତାଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା ସ୍ନେହ ଦେବା ପରିବର୍ତ୍ତେ ବିଧାୟକଙ୍କର ଯେଉଁ ଭାଷା, ଯେଉଁ ଭଳି ଭାବେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରୁଛନ୍ତି, ଆପଣ ଘରୁ ଟାଣି ଆଣିକି ହାଣ ମାର, ଏ କଥା କେବେ ବି ଶୋଭନୀୟ ନୁହେଁ। ଏ କଥା ସତ୍ୟବାଦୀ ବିଧାୟକ କହିବେ, ଯଦି ଲାବ୍ରୋଟୋରୀରେ ଏ କଥା ସତ୍ୟ ହୁଏ, ତାଙ୍କ ଭଏସ୍ ସତ୍ୟ ହୁଏ, ତାହେଲେ ସେ ବିଧାୟକ ପଦରୁ ରିଜାଇନ୍ କରିବେ, ଏ କଥାର ସ୍ପଷ୍ଟତା କରନ୍ତୁ। ଗତ ଜୁଲାଇ 11 ତାରିଖରେ 4 ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 4 ଗୁରୁତର ହୋଇଥିଲେ। କଣାସ ଥାନା କେସ୍ ନମ୍ବର 110/2020 କେସ୍ ରୁଜୁ ହୋଇଛି। ବିଧାୟକ ଯେଉଁ ଧମକ ଦେଇଛନ୍ତି, ଏହା ଉପରେ ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।